ନମସ୍କାର। ଆଜି ହେଉଛି ସାତପୁରୀ ଅମାବାସ୍ୟା। ସେଇଥିପାଇଁ ମୁଁ କେମିତି ସାତପୁରୀ ତିଆରି କରୁଛି ଦେଖନ୍ତୁ ଆଉ ଘରେ ବି ତିଆରି କରନ୍ତୁ। ଚାଲନ୍ତୁ ତିଆରି କରିବା ସାତପୁରୀ ମିଠା। ପ୍ରଥମେ ଅଟା ସୁଜିକୁ ଭଲ ଭାବରେ ନାଲି କରି ଭାଜିବା। ମସଲା ପାଇଁ ଜାଇଫଳ, ଗୁଜୁରାତି, ପାନମଧୁରୀ, ଲବଙ୍ଗ, ଶୁଣ୍ଠି, ଡାଲଚିନି ସବୁ ଭାଜି ଗୁଣ୍ଡ କରିଦେବା। ଘିଅ ଦେବା, ରାଶିକୁ ଭଲସେ ଭାଜିବା ଓ ନଡ଼ିଆକୁ ବି ଭଲସେ ଭାଜିବା। ମସଲା ପକାଇଦେବା, ସେଥିରେ କ୍ଷୀର ପକାଇବା। ଆପଣ ଅଟା ସୁଜି ଯଦି 1.5 କପ୍ ନେଇଛନ୍ତି, ସେଇ ଅନୁସାରେ ଆପଣ 1.5 କପ୍ କ୍ଷୀର ପକାଇ ଦେଇକି ଅଟା ସୁଜି ଆଉ ଡ୍ରାଏ ଫ୍ରୁଟ୍ସକୁ ଭଜା ମିଶାଇ ଦେବା ଓ ସାତପୁରୀ ମିଠା ପ୍ରସ୍ତୁତ। କିଛି ସମୟ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଏ ଆମର ସାତପୁରୀ ମିଠା ପ୍ରସ୍ତୁତ ହେଇଯିବ। ତାପରେ ଠାକୁରଙ୍କୁ ଭୋଗ ଦେବା। ଆମର ତ ଗଞ୍ଜାମର ପ୍ରସିଦ୍ଧ ହେଉଛି ସାତପୁରୀ ମିଠା। କେମିତି ଲାଗିଲା କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଗାଁରେ ତ ଏହା ବହୁତ ମିଳେ।